ବନ୍ଧୁକଣ ବିଶ୍ୱ ବ୍ରହ୍ମାଣ୍ଡ ଲାଗି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୁରା ବିଶ୍ୱରେ ବର୍ଷକୁ ଚାରିରୁ ପାଞ୍ଚୋଟି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଥାଏ ଆସନ୍ତା ନଭେମ୍ବର ମାସ ଆଠ ତାରିଖ ମଙ୍ଗଳବାର ଦିନ ମହାକାଶରେ ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ସଂଗଠିତ ହେବ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ চন্দ্র এবং পৃথিবীর বিশেষ অবস্থান ঘটি থাকে প্রত্যেক দিনের গ্রহ ও নক্ষত্র মান অবস্থানের পরবর্তন কারণর প্রত্যেক দিনর তিথি ও নক্ষত্র অলগা অলগা হয়ে থাকে সূর্যকর চারিপটে পৃথিবী এবং পৃথিবী চারিপটে চন্দ্রমা সবুড়ে পরিক্রমা করে থাকে যেতবে সূর্য পৃথিবী ও চন্দ্র গোটিয়ে সরলরেখার রয়ে থাকে সেতবে পৃথিবী পৃষ্ঠের ଚନ୍ଦ୍ରଗ୍ରହଣ ଲାଗିଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ ଚନ୍ଦ୍ରଗ୍ରହଣ ଆସନ୍ତା ଆଠ ତାରିଖ ମଙ୍ଗଳବାର ଦିନ ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗୁଛି ଏହି ମହାସଂଯୋଗ ଦୀର୍ଘ ଚାରିଶହ ଅନେଶ୍ୱତ ବର୍ଷ ପରେ ଘଟିବା ପାଇଁ ଯାଉଅଛି ଯାହାଫଳରେ ରାଶିଚକ୍ରରେ ଥିବା ବାରକୋଟି ରାଶିମାନଙ୍କ ମଧ୍ୟରୁ ଆଠଟି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ପରଠାରୁ ସୁନା ଭଳି ଚମକି ଉଠିବ ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ଆଗରୁ ପ୍ରଥମେ ଜାଣି ରଖିବା ଗ୍ରହଣ ଲାଗିବାର ସମୟ ଓ ଗ୍ରହଣ ଲାଗିବା ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ এই ভিডিও কু গোটি লাইক করে নিয়ন্তু। এবং যদি আপন মানে আমল সবসক্রাইব করে নাহলে এবে সবসক্রাইব করে নিয়ন্তু। নিবে আস্তু জন বন্ধুক সাধারণত লাগি লাগবার ন ঘণ্টা বা তিনি প্রহর পূর্ব এবং পরাগ লাগবার বার ঘন্টা বা চারি প্রহর পূর্ব পাক নিষেধ বা হাঁটি ছাড় করা যাই থাকে এই সময় সূতক সময় মধ্য কুযাই এই গ্ৰহণ লাগু সময় খাদ্য গ্ৰহণ কৰিবক বাৰণ কৰা যায় কাৰণ গ্ৰহণ লাগু সময়তে পেটৰে কিছু খাদ্য পদাৰ্থ নৰহা হি ভালে সাধাৰণতঃ চন্দ্ৰগ্ৰহণ লাগিব ন ঘণ্টা বা তিনি প্ৰহৰ পূৰ্ব হাণ্ডিছাড কৰাহণৰ সূতক সময় বা পাক নিষেধৰ সময় হ'ল আঠ নৱেম্বৰ দুই হাজাৰ বাইশ মঙলবাৰ ସକାଳ ପାଞ୍ଚଟା ବାଜି ଚାଳିଶ ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା ଛଅଟା ବାଜି ଅଠର ମିନିଟ୍ ପର୍ଯ୍ୟନ୍ତ ରହିବ ଏହି ସମୟରେ ଦେବନୀତି ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଅଛି ସୂତକ କାଳ ସମାପ୍ତ ହେବା ପରେ ସ୍ନାନ କାର୍ଯ୍ୟ କରି ଚନ୍ଦ୍ରଦେବଙ୍କୁ ଦର୍ଶନ କରିଲା ପରେ ଯାଇ ଦେବକାର୍ଯ୍ୟ ସନ୍ଧ୍ୟା ଆଳତୀ ଏବଂ ରନ୍ଧନ କାର୍ଯ୍ୟ ଆରମ୍ଭ କରିପାରିବେ ଏହି ସୂତକକାଳ ଶିଶୁ ଗର୍ଭବତୀ ମହିଳା ବୃଦ୍ଧ ଓ ରୋଗୀମାନଙ୍କ ପାଇଁ ପାଳନୀୟ ନୁହେଁ ଏହି ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି ଆଠ ନଭେମ୍ବର ମଙ୍ଗଳବାର ଦିନ ଦୁଇଟା ବାଜି ଚାଳିଶ ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା ଛଅଟା ବାଜି ଅଠର ମିନିଟ୍ରେ ଶେଷ ହେବ ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ ତିନି ଘଣ୍ଟା ଅଠତିରିଶ ମିନିଟ୍ ଏବଂ ଛତିଶ ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ କିନ୍ତୁ ଚନ୍ଦ୍ର ଉଦୟ ସନ୍ଧ୍ୟା ପାଞ୍ଚଟା ବାଜି ଦଶ ମିନିଟରୁ ଆରମ୍ଭ ହେଉଥିବାରୁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା ପାଞ୍ଚଟା ବାଜି ଦଶ ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା ଛଅଟା ବାଜି ଅଠର ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଏହି ଗ୍ରହଣ ଓଡ଼ିଶାରେ ପ୍ରାୟ ଏକ ଘଣ୍ଟା ଆଠ ମିନିଟ୍ ଏବଂ ଛତିଶ ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ ସତର୍କ ରହିବା ଆବଶ୍ୟକ এই সময় গৰ্ভৱতী মহিলা মানে বহুত অশুভ এটা সম্বেদনশীল হৈ থাকধান ৰত চন্দ্ৰগ্ৰহণ দেখিব বাৰণ কৰাই গ্ৰহণ লাগিব সময়ৰে গৰ্ভৱতী মহিলা মানে কোনো জিনি কটাকি বা কোনো কপডা আদি চিলাই কৰো নাহি নচেত এতিয়া কুপ্ৰভাৱ গৰ্ভৰে ঠাই শিশু উপৰিধাচল ভাৱে পি থাকে এতিসহিত গ্ৰহণ লাগু সময় কলা ৰংৰ বস্ত্ৰ পৰিধান কৰো নাহিন্তু নাহি চন্দ্ৰগ্ৰহণ সময়ৰে চন্দ্ৰৰ ছায়া যদি কোনবি মান উপ পঢ়ি যায় তাৰ গৰ্ভৰ প্ৰথম শিশুকু শাৰীৰিক দোষ লাগি যায় যা ভৱিষ্যতৰ বহুত বড়ো সমস্যা সৃষ্টি কৰি থাকে তে গৰ্ভৱতী মহিলা মানে এই সময়ৰে বাহিৰা বাহাৰু নাহি জ্যোতিষশা অনুসাৰে এই সময়সীমা মধ্যৰে কেতিয়ক কাৰ্য কৰিব বাৰণ কৰাই ତେବେ ଆସନ୍ତୁ ଜାଣିବା ଗ୍ରହଣ ଲାଗୁଥିବା ସମୟରେ କେଉଁ କାର୍ଯ୍ୟ ସବୁ କରିବା ଅନୁଚିତ ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ଭିଡ଼ିଓର ଶେଷରେ ରହିଛି ଶୁଭ ଅଶୁଭ ରାଶିଫଳ ବିଷୟରେ ତେବେ ଆସନ୍ତୁ ଜାଣିବା ନମ୍ବର ୱାନ୍ ଖାଦ୍ୟ ତିଆରି କରନ୍ତୁ ନାହିଁ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ଅଶୁଭ ମନାଯାଇଥାଏ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ ନମ୍ବର ଟୁ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ ତେଣୁ ଗ୍ରହଣ ହେଉ ବା ପରାଗ ହେଉ ଏହି ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଆଦି ଖାଇପାରିବେ ଯଦି ଅତି ଆବଶ୍ୟକ ଅଟେ ତେବେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହାପରେ ସେବନ କରିପାରିବେ ନମ୍ବର ଥ୍ରୀ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟ ହୋଇଥାଏ ନମ୍ବର ଫୋର୍ ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା ନିଷେଧ ଅଟେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ଆଳତୀ ପୂଜା ଇତ୍ୟାଦି କରିବା ମନା ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ର୍ୟତା ଲାଗି ରହିଥାଏ ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ ନମ୍ବର ଫାଇଭ୍ ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କରିବାର ଉତ୍ତମ ସମୟ ମନାଯାଇଅଛି ଏମିତି କୁହାଯାଏ କି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କରିଲେ ଶରୀରରେ କୌଣସି ରୋଗ ହୋଇନଥାଏ ତେଣୁ ଗ୍ରହଣ ଶେଷ ହେବା ପରେ ସ୍ନାନ କରି ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇନେବା ଉଚିତ ଏବଂ ନିଜ ଘରେ ଗଙ୍ଗା ଜଳ ଛିଞ୍ଚନ କରି ପବିତ୍ର କରିନେବା ଉଚିତ ନମ୍ବର ସିକ୍ସ ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ ଓ ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ ଏହାଦ୍ୱାରା ଗ୍ରହର ଖରାପ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କଠାରୁ ଆସୁଥିବା ଛାଇ କ୍ଷତିକାରକ ହୋଇଥାଏ ଏଥିପାଇଁ ଗ୍ରହଣ ସମୟରେ ଆପଣମାନେ ସମସ୍ତ କବାଟ ଓ ଝରକାକୁ ବନ୍ଦ କରି ରଖନ୍ତୁ ଯାହାଦ୍ୱାରା ଚନ୍ଦ୍ରଙ୍କର ଛାଇ ପ୍ରବେଶ କରିପାରିବ ନାହିଁ ନମ୍ବର ସେଭେନ୍ ଚନ୍ଦ୍ରଗ୍ରହଣ ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହି ସମୟରେ ନକରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବାରୁ ବିବାହିତ ପୁରୁଷ ବା ମହିଳାମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହାକୁ ଜ୍ୟୋତିଷଶାସ୍ତ୍ରରେ ଅଶୁଭ ମନାଯାଇଅଛି ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କର ସନ୍ତାନମାନଙ୍କ ଉପରେ ପଡ଼ିଥାଏ ନମ୍ବର ଏଇଟ୍ ଗ୍ରହଣ ସମୟରେ କୌଣସି ଗଛ ସହିତ ଲାଗିବା ବା ପତ୍ରଫୁଲ ବା ଫଳ ଇତ୍ୟାଦି ତୋଳିବା ଉଚିତ ନୁହେଁ ଏହା ଦ୍ୱାରା ମଧ୍ୟ ହାନି ହୋଇଥାଏ ନମ୍ବର ନାଇନ୍ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କୌଣସି ଗ୍ରହଣ ସମୟରେ ନଖ ବା ଚୁଟି କାଟିବା ଉଚିତ ନୁହେଁ ଏମିତି କଲେ ଅଶୁଭ ହୋଇଥାଏ ନମ୍ବର ଟେନ୍ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗରିବ ବା ଅସହାୟ ମନୁଷ୍ୟକୁ ଅପମାନ କରିବା ଉଚିତ ନୁହେଁ ଏମିତି କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି ତେଣୁ ବନ୍ଧୁକ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ ଏଥିସହିତ ଜ୍ୟୋତିଷଶାସ୍ତ୍ରମାନଙ୍କର ଗଣନା ଅନୁସାରେ ଏହି ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ କିଛିଟା ପରିବର୍ତ୍ତନ ଦେଖାଦେବା ପାଇଁ ଚାହୁଁଅଛି ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେବେ ରାଶିଚକ୍ର ବାର ଗୋଟି ରାଶିମାନଙ୍କ ମଧ୍ୟରୁ ଏହି ଆଠଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ଏବଂ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଏହିସବୁ ରାଶିମାନଙ୍କର ଭାଗ୍ୟରେ କିଛିଟା ପରିବର୍ତ୍ତନ ଦେଖାଦେବ ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି ମିଥୁନ ରାଶି କର୍କଟ ରାଶି କନ୍ୟାରାଶି ତୁଳା ରାଶି ବିଛା ରାଶି ମକର ରାଶି ଏବଂ କୁମ୍ଭ ରାଶି ଏଥିସହିତ ମେଷ ରାଶି ସିଂହ ରାଶି ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ସାବଧାନ ରହିବା ଆବଶ୍ୟକ ଏବଂ ଏହି ସମୟରେ ଭଗବାନଙ୍କର ନାମ ଜପ କରିବା ଆବଶ୍ୟକ ତେବେ ବନ୍ଧୁ କ'ଣ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର୍ କରିନିଅନ୍ତୁ ଧନ୍ୟବାଦ